ଏକ ନୂଆ ଷ୍ଟାଇଲରେ ରୋଷେଇ କରି ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ବନ୍ଧୁଗଣ, ପ୍ରଥମେ ଆପଣ କଲରା ନେବେ, ତାକୁ ଛୋଟ ଛୋଟ ଗୋଲ ଗୋଲ କରିକିରି ପିସ୍ କରିକି କାଟି ନେବେ। ତାପରେ ଚାଉଳ ବତୁରେଇ ଦେଇଥିବେ ଆଗରୁ। ଚାଉଳଟି ବତୁରି ସାରିବା ପରେ ସେଥିରେ ଲଙ୍କା ଓ ଅଦା ପକାଇବେ ଓ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରି ସାରିବା ପରେ ସେଇ ଘୋରାରେ ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଲୁଣ ଆଦି ସବୁକିଛି ଲଗାଇଦେବେ, ଭଲ ଭାବରେ ଗୋଳେଇ ନେବେ। କାହିଁକି ନା ସେଇଟା ଗୋଟା ଗୋଟା ରହିଲେ ଭଲ ଲାଗେ ନାହିଁ। ସେଥିପାଇଁ ଆପଣମାନେ ତାହାକୁ ଭଲ ଭାବରେ ଗୋଳେଇ ନେବେ। ଭଲ ଭାବରେ ଗୋଳେଇ ସାରିବା ପରେ ଆପଣ କଲରା ଗୁଡ଼ିକୁ ମଧ୍ୟ ସେଥିରେ ଲଗାଇ ଦେବେ। କଲରାକୁ ମଧ୍ୟ ସେଥିରେ ଭଲ ଭାବରେ ଗୋଳେଇ ଦେବେ, ଯେମିତି ସେ ଭଲ ଭାବରେ ଚାରିଆଡ଼େ ସବୁଆଡ଼େ ଲାଗିଯାଇଥିବ। ସେଇଟା କରିସାରିବା ପରେ ଆପଣମାନେ ତାୱା ନେବେ। ତାୱା ନେଇସାରିବା ପରେ ସେଇଟା ବସେଇବେ। ସେଇଟା ଗରମ ହେଇସାରିବା ପରେ ତେଲ ଦେବେ। ତେଲ ଦେଇସାରିବା ପରେ ଗୋଳେଇଥିବା କଲରା ଗୁଡ଼ିକୁ ତାୱାରେ ଗୋଟେ ଗୋଟେ କରିକିରି ଛାଡ଼ିଦେବେ। ଆମେ ଏଇ ଦେଖିନିଅନ୍ତୁ ମୁଁ କେମିତି କରୁଛି। ଏଇଭଳି ଭାବରେ ଆପଣମାନେ ଛାଡ଼ି ନେବେ। ଛାଡ଼ି ଦେଇ ସାରିବା ପରେ କଲରା ସିଝିବା ଦରକାର ନା, ସେଥିପାଇଁ ଆମେ ଗୋଟିଏ ସର୍ପସ୍ତ ଯେହେତୁ ଘାପିବା, ନହେଲେ କଲରାଟା କେମିତି ସିଝିବ? ସେଥିପାଇଁ ଆମେ ଏଇ ଗୋଟେ ଗୋଟେ ସବୁ ଦେଇସାରିବା ପରେ ସର୍ପସଟି ଆଣିକିରି ଢାପିଦେବା। ସେଇଟା ଢାପି ସାରିବା ପରେ ଆମେ ତାକୁ ଓଲଟେଇ ଦେବା। ଓଲଟେଇ ଦେଇ ସାରିବା ପରେ ପୁଣି ଥରେ ସର୍ପସଟାକୁ ଢାପିଦେବା। ଢାପି ସାରିବା, ଚାରିଆଡ଼ ଲାଲ ହେଇସାରିବା ପରେ ଆମେ ତାକୁ ଓହ୍ଲେଇ ଆଣିବା। ଓ ଏମିତି କରିନିଅନ୍ତୁ ମୋ ପରିକା, ଠିକ୍ ଏମିତି କରିକି ଖାଆନ୍ତୁ ଓ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଅଛି। ଏମିତି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much.